ମୁଁ ହେଉଛି ଯାତ୍ରୀ ସମୟର, ମୁଁ ହେଉଛି ସମସ୍ତ କାହାଣୀର ସାକ୍ଷୀ, ସବୁ ଯାତ୍ରାର ସହଯାତ୍ରୀ, ସବୁ ସ୍ମୃତିର ସଂରକ୍ଷକ। ହଜାର ହଜାର ବର୍ଷରୁ ମୁଁ ଦେଖି ଆସୁଛି ଏ ଦୁନିଆ। ଆଜି ଏହି ପବିତ୍ର ଭୂମିରେ ଛିଡ଼ା ହୋଇ ଆପଣଙ୍କୁ ଏକ ଏମିତି କାହାଣୀ ଶୁଣାଇବାକୁ ଆସିଛି ଯାହା କାଳର ମହାସାଗରରେ ଲୁଚି ରହିଛି। ଏ କାହାଣୀ ହେଉଛି ବାଲିଯାତ୍ରାର। ଏହି ଭୂମିକୁ ଆପଣ ଓଡ଼ିଶା ନାମରେ ଜାଣିଛନ୍ତି, କିନ୍ତୁ ମୋ ପାଇଁ ଏହା କଳିଙ୍ଗ। ସେହି କଳିଙ୍ଗ ଯିଏ କେବେ ଏହି ଉପମହାଦ୍ୱୀପର ଗୌରବ ଥିଲା। ସମୁଦ୍ରର ରାଜା, ସାହସୀ ଯାତ୍ରୀ, ଅନ୍ୱେଷଣକାରୀ ଆଉ ବ୍ୟବସାୟୀଙ୍କ ଘର ଥିଲା। କୁହାଯାଏ ଗୋଟିଏ ସମୟ ଥିଲା ଯେତେବେଳେ କଳିଙ୍ଗର ସାମୁଦ୍ରିକ ବ୍ୟବସାୟୀ ସାଧବମାନେ ନିଜର ବିଶାଳ ନୌକାରେ ବସି ମହାସାଗର ଆଡ଼କୁ ବାହାରୁଥିଲେ। ବୋଇତ କୁହାଯାଉଥିବା ଏହି ନୌକା ସମୁଦ୍ରର ଲହଡ଼ିରେ ପହଁରି ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାର ପବିତ୍ର ରାତ୍ରିରେ ଦୂରକୁ ବାହାରି ଯାଉଥିଲା। ସମୁଦ୍ରର ଲହଡ଼ି ଉପରେ ଚନ୍ଦ୍ରମା ନୃତ୍ୟ କରୁଥିଲା, ଆଉ କୂଳରେ ଛିଡ଼ା ହୋଇଥିବା ଲୋକେ ନିଜର ପ୍ରିୟ ସାଧବମାନଙ୍କୁ ବିଦାୟ ଦେବାକୁ ଆସୁଥିଲେ। ସାଧବ ବୋହୂମାନେ ଗୀତ ଗାଉଥିଲେ, ଏହି ଗୀତରେ ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର ଏବଂ ବୈଶାଖ ବର୍ଣ୍ଣିତ ହେଉଥିଲା। କାର୍ତ୍ତିକରେ ବାହାରୁଥିଲେ ଆଉ ବୈଶାଖରେ ଫେରୁଥିଲେ। ଯିବା ପୂର୍ବରୁ ଏମାନେ ନିଜ ନୌକାରେ ଦୀପ ଜଳାଇ ପାନପତ୍ର ଏବଂ ଗୁଆ ରଖୁଥିଲେ। ଏହା ଥିଲା ସେମାନଙ୍କର ନିଜ ସମୁଦ୍ର କୂଳରୁ ବିଚ୍ଛେଦ ହେବାର ପ୍ରତୀକ, ଆଉ ଏକ ପ୍ରତିଶ୍ରୁତି ଯେ ସେମାନେ ଫେରିବେ। ପ୍ରତ୍ୟେକ ଯାତ୍ରା ଏକ ନୂଆ ଆହ୍ୱାନ, ଏକ ନୂଆ ସଂଘର୍ଷ ଥିଲା, କିନ୍ତୁ ସେମାନେ ଅଟକି ନଥିଲେ, କାରଣ ସେମାନଙ୍କୁ ନିଜ ସମୟଠାରୁ ଆଗକୁ ବଢ଼ିବାର ଥିଲା। ଏକ ଏପରି ଭୂମିରେ ପହଞ୍ଚିବାର ଥିଲା ଯେଉଁଠାରେ ତାଙ୍କ ପାଦ ପୂର୍ବରୁ କେବେ ପଡ଼ିନଥିଲା। ଆଉ ସେ ସ୍ଥାନ ଥିଲା ବାଲି, ନାରିକେଳ ଦ୍ୱୀପ, ଯେଉଁଠାରେ ନାରିକେଳ ବୃକ୍ଷ